ଭୋଜନ କରିବା ସମୟରେ ଭୁଲରେ ବି ଏମିତି କରନ୍ତୁ ନାହିଁ। ଭୋଜନ କରିବା ପରେ ଭୋଜନ କରିଥିବା ଥାଳିରେ ହିଁ ହାତକୁ ଧୁଅନ୍ତୁ ନାହିଁ। ଭୋଜନ ଥାଳିକୁ କେବେ ଏକ ହାତରେ ବା ବାମ ହାତରେ ଧରନ୍ତୁ ନାହିଁ। କେବେ ବି ବିଛଣା ଉପରେ ବସି ଭୋଜନ କରନ୍ତୁ ନାହିଁ। ଭୋଜନର ସ୍ୱାଦ ଯେମିତି ହୋଇଥାଉ, କେବେ ନିନ୍ଦା କରନ୍ତୁ ନାହିଁ, ପ୍ରସାଦ ଭାବି ସେବନ କରନ୍ତୁ। ଭୋଜନ କରିବା ପୂର୍ବରୁ ପ୍ରଥମେ ଟିକେ ପାଣି ପିଅନ୍ତୁ। ଭୋଜନ କରିବା ସଙ୍ଗେ ସଙ୍ଗେ ମୋବାଇଲ ନିଅନ୍ତୁ ନାହିଁ। ଭୋଜନ କରିବା ସମୟରେ କେବେ କ୍ରୋଧ କରନ୍ତୁ ନାହିଁ। ଯଦି ସମ୍ଭବ ତେବେ ଭୋଜନ ସବୁବେଳେ ରୋଷେଇ ଘରର ପାଖାପାଖି କରନ୍ତୁ। ଭୋଜନ କରିସାରିବା ପରେ ଅଇଁଠା ଥାଳିକୁ କେବେ ବି ପଲଙ୍କ ବା ଟେବୁଲ ତଳେ ରଖନ୍ତୁ ନାହିଁ। ଆପଣମାନଙ୍କୁ ଏହି ଟିପ୍ସ ଗୁଡ଼ିକ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।